ପାଇଁ ଖରାରେ ଶୋଇବା ଏକ ସାଧାରଣ ଅଭ୍ୟାସ, କିନ୍ତୁ ଖରାରେ ଶୋଇବା କାଳ ହେଲା ଏହି ସୁନ୍ଦରୀ ମହିଳାଙ୍କ ପାଇଁ। ଖରାରେ ଶୋଇ ପ୍ଲାଷ୍ଟିକ ପାଲଟି ଯାଇଛନ୍ତି ଏହି ସୁନ୍ଦରୀ। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଇ ପାରେ, କଥାଟି ସମ୍ପୂର୍ଣ୍ଣ ସତ। ଏହି ଘଟଣାଟି ଘଟିଛି ବୁଲଜେରିଆ ସୁନ୍ଦରୀ ସିରନ ମୁରାଦଙ୍କ ସହିତ। ସିରନ ମୁରାଦ ସମୁଦ୍ର କୂଳରେ ମାତ୍ର 30 ମିନିଟ୍ ପାଇଁ ଶୋଇପଡ଼ିଥିଲେ। ତାହାପରେ ଯେତେବେଳେ ସେ ଉଠିଲେ ମୁହଁରେ ଯନ୍ତ୍ରଣା ଅନୁଭବ କରିଥିଲେ। ତା ସହିତ ତାଙ୍କ ମୁହଁ ଟିକିଏ ଘା ଏବଂ ଲାଲ ହୋଇଯାଇଥିଲା। ଧୀରେ ଧୀରେ ତାଙ୍କ ଚର୍ମ ଏତେ ଶକ୍ତ ଥିଲା ଯେ ଏହା ପ୍ଲାଷ୍ଟିକ ପରି ଦେଖାଯିବା ଆରମ୍ଭ କରିଥିଲା। ମୁରାଦ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ମୁରାଦ ବର୍ତ୍ତମାନ ଚର୍ମର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ସଚେତନ କରାଉଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।